ଯାଦନ ଖଟିବା ପାଇଁ ବାହାରକୁ ଯାଉଛି ଯାଦନ ଖଟିବା ପାଇଁ ମିନ ପାନର ଅଞ୍ଚଳ ଏ ଅଞ୍ଚଳରେ ତିନି ଫସଲି ହଉଥିବ ତିନି ଫସଲି ହୁଏ ତିନି ଫସଲି ହୁଏ ଜଳସେଚନ ପର୍ଯ୍ୟାପ୍ତ ମାତ୍ରାରେ ଅଛି ଜଳସେଚନ ଅଛି ଓଡ଼ିଶାର ନଦୀ ନଦାର ପାଣି ସମୁଦ୍ରକୁ ବହି ଯାଉଛି ଯେ ଚବିଶ ବର୍ଷିଆ ସରକାର ପାଣି ରଖିପାରୁନାହିଁ ଚାଷକୁ ପାଣି ନାହିଁ ଏ ଅଞ୍ଚଳର ସବୁ ସ୍କୁଲରେ ଶିକ୍ଷକ ଅଛନ୍ତି ଭାଇ ଭଉଣୀମାନେ ଶିକ୍ଷକ ଅଛନ୍ତି ଡାକ୍ତର ଥିବେ ଡାକ୍ତର ଥିବେ ନାହିଁ ଡାକ୍ତର ବି ନାହିଁ ଆଚ୍ଛା ଏପଟ ଅଞ୍ଚଳ କାକଟପୁରର ଅସ୍ତରଙ୍ଗ ଅଞ୍ଚଳ ଭାଇ ଭଉଣୀମାନେ ବହୁତ କାମ ଏ ଅଞ୍ଚଳରେ ପାଉଥିବେ ନାହିଁ ଯାଦବ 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 ତାହେଲେ ତାର କଣ୍ଟ୍ରାକ୍ଟର ଓଡ଼ିଶାରେ ଆସିକି ମାଲେ ମା ମୁଁ ଓଡ଼ିଆ ଯୁବକ ଯାଦବ ଖଟିବା ପାଇଁ ବାହାରକୁ ଯାଉଛି ଯାଦବ ଖଟିବା ପାଇଁ जदि आपणको आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।